ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ତ ଆଜି ଆପଣଙ୍କ ପାଖରେ ମୁଁ ଗୋଟେ ଛୋଟିଆ କଥାଟେ ସେୟାର କରିବି। କିଛି ଲୋକ ଅଛନ୍ତି, ଅତୀତ କଥାକୁ ନେଇକି ବହୁତ ଚିନ୍ତା କରନ୍ତି, ବହୁତ ଭାବନ୍ତି, ମୋ ସହିତ ଏମିତି ଘଟିଥିଲା, ମୋ ସହିତ ଏମିତି ହେଇଥିଲା, ମୁଁ କ'ଣ କରିବି? କିଛି ଲୋକ ଅଛନ୍ତି, ଭବିଷ୍ୟତକୁ ନେଇକି ବହୁତ ଚିନ୍ତା କରନ୍ତି, ଭବିଷ୍ୟତରେ କ'ଣ ହେବ, ଏବେ ଯଦି ମୁଁ କିଛି ନ ରଖିବି, କଞ୍ଜୁସି ନ କରିବି, ଭବିଷ୍ୟତରେ କ'ଣ ହେବ? ଆରେ ଛାଡ଼ନ୍ତୁ ନା ଅତୀତ ଆଉ ଭବିଷ୍ୟତ କଥା। ଛାଡ଼ିକି ଆପଣ କେବଳ ବର୍ତ୍ତମାନ ପାଇଁ କଥା ଭାବନ୍ତୁ, ମୁଁ ଏବେ କ'ଣ କରିବି। କାଲିକା କାମ ଆପଣ ଆଜି କରନ୍ତୁ, ଏବେକା କାମ ଆପଣ ବର୍ତ୍ତମାନ କରନ୍ତୁ। ଯଦି କାଲି ଆପଣଙ୍କର କିଛି କରିବାର ଅଛି, ତ ଆଜିଠୁ ପ୍ରିପାରେସନ୍ କରନ୍ତୁ। ଆପଣ ଖାତାରେ ଲେଖନ୍ତୁ ଯେ ମୁଁ କାଲି କ'ଣ କରିବି। ତା ମାନେ ନୁହେଁ କି ଆପଣ ଭବିଷ୍ୟତ କଥାକୁ ଚିନ୍ତା କରିକି, ଅତୀତ କଥାକୁ ଭାବିକି ଆପଣଙ୍କ ଲାଇଫକୁ ସମୟ ନଷ୍ଟ କରିବେ, ନିଜକୁ ବି ସମୟ ନଷ୍ଟ କରିବେ, ଦେହ ଖରାପ ହେବ, ବହୁତ କିଛି ହେଇଯିବ। ତ ଆପଣ କେବଳ ବର୍ତ୍ତମାନକୁ ନେଇ ଭାବନ୍ତୁ, ଚିନ୍ତା କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ବହୁତ ସୁରୁଖୁରୁରେ ଯିବ ଆଉ ବହୁତ ସୁଖରେ ହିଁ କଟିବ। Thank you.